କଟକରେ ପୁଣି ଫୁଟିଲା ଗୁଳି, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ କଟକ ଉପକଣ୍ଠ ଗୋପାଳପୁରରେ ଗୁଳିକାଣ୍ଡ ହୋଇଛି। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ତିନି ଜଣ ହେଲେ ସୁଶାନ୍ତ ରାଉତ, କାଳିନ୍ଦୀ ରାଉତ ଏବଂ ସମୀର ରାଉତ। ସମସ୍ତେ କଟକ ପ୍ରତାପନଗରୀ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ଗୁଳିକାଣ୍ଡ ଘଟିଲା ତାହା ଜଣାପଡ଼ିନାହିଁ। ଚାରିଜଣ ଚାରିଟା ବନ୍ଧୁକ ବାହାର କଲେ, ତିନି ଜଣଙ୍କୁ ମନ ଇଚ୍ଛା ଫାୟାରିଂ କଲେ, ଯାହାଫଳରେ କି ଛଅ ରାଉଣ୍ଡ ଗୁଳି ବାଜିଛି ମୋ ନିଜ ସାନ ଭାଇ ଦେହରେ, ମୋ ଦାଦା ଦେହରେ, ମୋ ସାଙ୍ଗ ଦେହରେ ବାଜିଛି, ଯେଉଁଟାକି ସେମାନେ ବଡ଼ ମେଡିକାଲରେ ବର୍ତ୍ତମାନ ପୁରା ସିରିୟସ୍ କଣ୍ଡିସନରେ ପଡ଼ିଛନ୍ତି। ଘଟଣା ହେଉଛି ଆଜ୍ଞା, ଏଇ ଯେଉଁ ମଙ୍ଗୁ ବୋଲି ଜଣେ ଗୋଟେ କ୍ରିମିନାଲ୍ ଅଛି, ସ୍ଥାନୀୟ କ୍ରିମିନାଲ୍, ସେ ଆଗରୁ ଆର୍ମସ୍ କେସ୍ରେ ବହୁତ କେସ୍ରେ ଯାଇ ଥାନାରୁ ଆସିଛି। ସିଏ ତାର ଦୁଇ ଜଣ ସହଯୋଗୀ ଦୁଇଟା ବାଇକ୍ରେ ନେଇ ଆସି ହଠାତ୍ ଆମ ସାହି ଭିତରେ ଢାକୁଲେଇ ମନ୍ଦିର ପାଖାପାଖି ସାହି ଭିତରେ ବସି ଆଙ୍କ ସହ ବଚସା ହେଇଛି। ବଚସାର ଫଳସ୍ୱରୂପରେ ଇଏ ଫାଷ୍ଟ ବାଡ଼େଇଛି ସୁଶାନ୍ତ ରାଉତକୁ ତଳେ ପକେଇକି, ତେଣୁ ଆମର ସମୀର ରାଉତ ଯିଏ ଆହତ ହୋଇଛି ସିଏ ତାକୁ ବଞ୍ଚେଇବା ଗଲାବେଳକୁ ଦୌଡ଼ିଆ ଗଲାବେଳକୁ ସେ ଦୁଇ ଚାରି ଜଣ ଯାକ ଅନ୍ଧାଧୁନିଆ ଫାୟାରିଂ କରୁଛନ୍ତି।